ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 26 ନମ୍ବର ୱାର୍ଡରେ ନବନିର୍ମିତ ପେଭର ବ୍ଲକ ରାସ୍ତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମସଜିଦ୍ ଗଳିରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। 2021-22 ଆର୍ଥିକ ବର୍ଷରେ ଅର୍ବାନ୍ ଇନ୍ଫ୍ରା ଅନୁଦାନ ପାଣ୍ଠିରୁ 7,27,000 ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମିତ ହୋଇଥିବା ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ଭବ ହୋଇପାରିଛି ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି ଏବଂ ପ୍ରତ୍ୟେକଟି ଗଳି ରାସ୍ତା ହେଉ ବା ମେନ୍ ରାସ୍ତା ହେଉ ଆଜି ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଆଜି ଆମେ ମୋତିଗଞ୍ଜର 26 ନମ୍ବର ୱାର୍ଡରେ ଆପଣଙ୍କ ମସଜିଦ୍ ଲେନ୍ ଯେଉଁ ଗଳି ବହୁତ ପୁରୁଣା ରାସ୍ତା ଥିଲା, ଆଜି ସେଇଟା ପେଭର୍ ବ୍ଲକ୍ ଦ୍ୱାରା ତିଆରି ହୋଇଛି। ପାଖାପାଖି 7,38,000 ଟଙ୍କା ଖର୍ଚ୍ଚ ହୋଇଛି। ଖୁବ୍ ସୁନ୍ଦର ମାନର ରୋଡ୍ ତିଆରି ହୋଇଛି ଏବଂ ଆଗାମୀ ଦିନରେ ବାଲେଶ୍ୱର ମଧ୍ୟ ସମସ୍ତ ଗଳିକନ୍ଦି ରାସ୍ତା ପେଭର୍ ବ୍ଲକ୍ ଦ୍ୱାରା ତିଆରି ହେଉ, ଯାହାକି ଫଳରେ କି ପରବର୍ତ୍ତୀ ସମୟରେ ଯଦି ରାସ୍ତାରେ ଏଲିଭେସନ୍ର କୌଣସି ଅସୁବିଧା ଆସେ ସେ ବ୍ଲକ୍ଗୁଡ଼ିକ ଆମେ ପୁଣି ରିସେଟିଂ କରିପାରିବୁ। ଏହାର ଲାଇଫ୍ ସ୍ପ୍ୟାନ୍ ବି ବହୁତ ଅଧିକ ଅଛି। ଆଉ ଆମେ ସମସ୍ତେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର SK ବାବୁ ସମସ୍ତେ ଉପସ୍ଥିତ ହୋଇଥିଲୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଯେତେ ଜାଗାରେ ରାସ୍ତା ଅଛି ସବୁ ଜାଗା ଆମେ ବୁଲିକି ଦେଖିବୁ ଏବଂ ସବୁ ରାସ୍ତା ଉନ୍ନତମାନ ତିଆରି ହେବ। ଦେଖନ୍ତୁ, ଯେତେ ବଡ଼ ବଡ଼ ସହର ଆପଣମାନେ ବୁଲିବେ ପେଭର୍ ବ୍ଲକ୍ ଦ୍ୱାରା ରାସ୍ତା ତିଆରି ହେଉଛି, କାହିଁକି ଏ ରାସ୍ତା ଆପଣଙ୍କ ରିସେଟିଂ କରୁଛୁ। ପେଭର୍ ବ୍ଲକ୍ ଯଦି ଦବିଯାଏ କୌଣସି ଜାଗାରେ ତାକୁ ଆପଣ କାଢ଼ିକି ପୁଣି ରିସେଟିଂ କରିପାରିବେ, କିନ୍ତୁ କଂକ୍ରିଟ୍ ହେଉ ବା ଅନ୍ୟାନ୍ୟ ହେଉ ତାକୁ ରିପେୟାର ଛଡ଼ା ଆପଣଙ୍କ ପାଖରେ କିଛି ଅଧିକ ରାସ୍ତା ନାହିଁ, କିନ୍ତୁ ଗୋଟେ ରିସେଟ୍ ନ୍ୟୁ ଟେକ୍ନୋଲୋଜି ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟାକି ଭୁବନେଶ୍ୱର ହୁଆ ବଡ଼ ବଡ଼ ସହରରେ ୟୁଜ୍ ହେଉଛି, ରିସେଟିଂ କରିହେବ, ରିୟୁଜ୍ କରିହେବ, ସେଇଥିପାଇଁ ଟେକ୍ନୋଲୋଜି ହେଉଛି। ଯଦି କୌଣସି ଜାଗାରେ ରିସେଟିଂର ଆବଶ୍ୟକ ଅଛି ମ୍ୟୁନିସିପାଲିଟି ଜାଣିଲେ ତା'ର ମେଣ୍ଟେନାନ୍ସ ପିରିୟଡ଼ ଅଛି, ତା ଭିତରେ ସେ ତାକୁ ଟେକ୍ଅପ୍ କରିବେ। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ଯୋଗଦେଇ ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ 26 ନମ୍ବର ୱାର୍ଡରେ ଅତ୍ୟାଧୁନିକ ଢାଞ୍ଚାରେ ପେଭର୍ ବ୍ଲକ୍ ରାସ୍ତା ନିର୍ମାଣ ହୋଇଥିବା ସୂଚନା ଦେଇଥିଲେ। ପେଭର୍ ବ୍ଲକ୍ ଦ୍ୱାରା କମ୍ପ୍ଲିଟ୍ ହୋଇଛି, ଆଜି ଉଦ୍ଘାଟନ ହୋଇଛି। ବିଧାୟକ ସ୍ୱରୂପ କୁମାର ଦାସ ଆସି ଏବଂ ମୁଁ ଆମର କାଉନସିଲର ଭଉଣୀମାନେ ଆଉ ଏଠିକାର ଲୋକାଲ କାଉନସିଲର ଯେଉଁ 26 ନମ୍ବରର ଶିବୁ ସେଖାଇ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଦ୍ଘାଟନ କରାଗଲା, ଫେଭର୍ ବ୍ଲକ୍ ଦ୍ୱାରା ରାସ୍ତାଟି ସମ୍ପୂର୍ଣ୍ଣ ହୋଇଛି। ଆଉ ପୌରପାଳିକାରେ ଅନେକ ଗୁଡ଼ିଏ ରାସ୍ତା ବର୍ତ୍ତମାନ ଚାଲିଛି, ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ ଆହୁରି କିଛି ରାସ୍ତା ବର୍ତ୍ତମାନ ଆମର ଆକ୍ସନ୍ ପ୍ଲାନ୍ରେ ପାସ୍ ହୋଇଯାଇଛି, ଯେଉଁଗୁଡ଼ାକି ବାଲେଶ୍ୱର ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ବର୍ତ୍ତମାନ ଆହୁରି ନୂତନ ରାସ୍ତା ହେବ, ଯେଉଁଗୁଡ଼ା ସିସି ଡ୍ରେନ୍ ଅଛି, ତା ସହିତ ଫେଭର୍ ବ୍ଲକ୍ ଅଛି, ବିଭିନ୍ନ ପ୍ରକାର ରାସ୍ତା ଅଛି ଏବଂ ଆଗାମୀ ଦିନର ନିଶ୍ଚିତ ଆହୁରି ଉନ୍ନତ ହେବ, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ରାସ୍ତାର ଉନ୍ନତିକରଣ ସହିତ ଯେଉଁଗୁଡ଼ାକ ଆମର ଫେଭର୍ ବ୍ଲକ୍ ଅଛି, ଯେଉଁମାନେ ଯେଉଁଗୁଡ଼ାକ ଆମର ଡ୍ୟାମେଜ୍ ହେଉଛି କ'ଣ ହେଉଛି ଯେକୌଣସି ଜାଗାରେ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ତାକୁ ଆମେ ଫେଭର୍ ବ୍ଲକ୍ ଅଛି ନା, ତେଣୁ କିଛି ଅସୁବିଧା ନାହିଁ, ସିଏ ମଧ୍ୟ ତାକୁ ଆମେ ନୂତନ ଭାବରେ ରିସେଟ୍ କରିପାରୁଛୁ। ଏହି କାର୍ଯ୍ୟକ୍ରମରେ 26 ନମ୍ବର କାଉନସିଲର ଶେଖ୍ ଆୟୁବ ଅଧ୍ୟକ୍ଷତା କରିବା ସହିତ ୱାର୍ଡରେ ଜାରି ରହିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଁ ଆଜ୍ଞା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ଯାହା ସେ ଯେଉଁ କମିଟମେଣ୍ଟଟା କରିଥିଲେ କି ବାଲେଶ୍ୱରକୁ ବାଲେଶ୍ୱର ଦାୟିତ୍ୱରେ ତା ନିଜ ହାତକୁ ନେବେ, ଯେଉଁ ସେ ନିଜ ହାତକୁ ନେଇକି ଆଜି ଗଡ଼ି ହେଉ ସହର ହେଉ ପୁରା ଜିଲ୍ଲାର ତାଙ୍କ ଦାୟିତ୍ୱଟା ସେ ତୋଳେଇ ପାରୁଛନ୍ତି। ଭଲ ସବୁ ରାସ୍ତାଘାଟ ସବୁ ଜିଆରେ ଏବେ କାମ ଚାଲିଛି, ଭଲ ଭାବରେ କାମ ଅଛି, ଦେଖିପାରିବା ଆପଣ ଆମକୁ ଧନ୍ୟବାଦ ଦେବି। ଆମର ସଦର ବିଧାୟକ ସ୍ୱରୂପ ଭାଇଙ୍କୁ କି ସେ ଯେତେବେଳେ କାଉନସିଲ୍ ଭାଙ୍ଗିଥିଲା ଭାଙ୍ଗି ଅବସରରେ ସେତେବେଳେ ଆମେ କାଉନସିଲ୍ ନଥିଲା, ଚେୟାରମ୍ୟାନ୍ କି କାଉନସିଲର୍ କି ନଥିଲେ, ସେ ସମୟରେ ଯାଉ ଆମେ ମୁଁ ନିଜେ ଯାଇଥିଲି ଭାଇଙ୍କୁ କହିଥିଲି, ଭାଇ ମୋର କିଛି ୱାର୍ଡ କାମ ଅଛି, ମୁଁ କାମ ଲେଖି ଦେଇଥିଲି, ସେ କାମ ଗୁଡ଼ା ଏଗୁଡ଼ା ସବୁ କାମ ଆଜି ହେଉଛି। ମୁଁ ଧନ୍ୟବାଦ ଦେଉଛି ଆମ ସଦର ବିଧାୟକ ସ୍ୱରୂପ ଭାଇଙ୍କୁ କି ତାଙ୍କ ଜରିଆରେ ଆଜି କାମଟା ହୋଇପାରୁଛୁ। ତାପରେ ଆମର କିଛି ନୂଆ କାମ ବି ଦିଆହେଉଛି, ଆମର ଚେୟାରମ୍ୟାନ୍ ମ୍ୟାଡ଼ମ୍ ଅଛନ୍ତି, ତାଙ୍କ ହିସାବରେ ଯାହା କିଛି ଆମର ଟେଣ୍ଡର ହେବାର ଅଛି, ଆମେ ଆହୁରି କିଛି ନୂଆ ନୂଆ କାମ ଏବେ ହେବ। ଆଉ ଆଗେ ପ୍ରଥମେ କହିଥିଲେ ଆଗେ କହୁଛୁ, ମୁଁ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ସେ ଯେଉଁ ଦାୟିତ୍ୱଟା ତୋଳେଇଥିଲେ ସେଇଟା ତୋଳେଇ ପାରିଲେ, ଧନ୍ୟବାଦ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତଙ୍କ ସମେତ ବହୁ କାଉନସିଲର ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।